ବଡ଼ ମୁଣ୍ଡ ଖସାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ବଡ଼ ନେତାଙ୍କ ସୁରକ୍ଷାରେ ପୋଲିସ ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଲା ପୋଲିସ। ଦଣ୍ଡିଗିରି ଧରି ଭାକୁରକୁ ଖସାଇ ଦେବା ପ୍ରୟାସରେ ଆଠଗଡ଼ ପୋଲିସ। ଆମେ କହୁଛୁ ବହୁଚର୍ଚ୍ଚିତ ଆଠଗଡ଼ ଗୁରୁଢାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣା। ଚାଷୀଙ୍କୁ ଋଣ ଦେବା ନାଁରେ ଲଗାଯାଇଥିଲା ଚୂନ, ଆଉ ଏହି ଘଟଣାରେ ସିଧା ସିଧା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ଚାଷୀ। କେବଳ ପ୍ରଶ୍ନ ଉଠାଇନଥିଲେ, ବରଂ ତାଙ୍କ ସରକାରୀ ବାସଭବନକୁ ମଧ୍ୟ ଘେରାଉ କରି ରଖିଥିଲେ। ଆଠଗଡ଼ରୁ ବିଧାନସଭା ସମ୍ମୁଖ ସବୁଠି ଦେଖାଦେଇଥିଲା ପ୍ରତିବାଦ, ଆଉ ଯାହାକୁ ନେଇ ଅଡ଼ୁଆରେ ପଡ଼ିଥିଲେ ସରକାର, ଆଉ ବିବାଦକୁ ଆସିଥିଲେ ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏହି ମାମଲାରେ ମନ୍ତ୍ରୀ ବିବାଦକୁ ଆସିବା ପରେ ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ସୋସାଇଟିର ପିଅନ, ସେକ୍ରେଟେରୀ, ଆସିଷ୍ଟାଣ୍ଟ ସେକ୍ରେଟେରୀଙ୍କ ସହ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର, କ୍ଲର୍କକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା କର୍ମଚାରୀଙ୍କ ଭିତରେ ଅଛନ୍ତି ପ୍ରବୋଧ ରଞ୍ଜନ ପରିଡ଼ା, ସଂଗ୍ରାମ କେଶରୀ ସାହୁ, ବିଚିତ୍ରାନନ୍ଦ ଜେନା, ବିଜୟ କୁମାର ଦାସ, ନିରଞ୍ଜନ ପରିଡ଼ା ଓ ବାବାଜୀ ପ୍ରଧାନ। ଗୁଡ଼ୁଝାଟିଆ ଥାନା ଗୁଡ଼ୁଝାଟିଆ ସୋସାଇଟି ଥିଲା, ସେବା ସମବାୟ ସମିତି, ସେଥିରେ ଚାଷୀମାନଙ୍କ ନାଁରେ ସବୁ ଲୋନ୍ଟା ଅଧିକା କରି ଉଠେଇକରି ଆତ୍ମସାତ କରିଛନ୍ତି ବୋଲି ଗୋଟେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହୋଇକରି ଡେପୁଟି ରେଜିଷ୍ଟର ତାଙ୍କର ଏଫଆଇଆର କରିଥିଲେ। ସେ ଏଫଆଇଆର ନମ୍ବର ହେଲା 148/20। ସେହି କେସ୍ର ତଦନ୍ତ କରି ତଦନ୍ତରେ ଘୋଟାଲାର ପ୍ରମାଣ ମିଳିଲା। ସେମାନେ କିଛି ଷ୍ଟାଫ୍ ମିଶି ତାକୁ ପଇସାକୁ ଘୋଟାଲା କରିଛନ୍ତି। ସେଥିରୁ ସେହି କନେକ୍ସନ୍ରେ ଆମେ ପ୍ରବୋଧ ରଞ୍ଜନ ପରିଡ଼ା, ସଂଗ୍ରାମ କେଶରୀ ସାହୁ, ଚିତ୍ରାନନ୍ଦ ଜେନା, ବିଜୟ କୁମାର ଦାସ, ନିରଞ୍ଜନ ପରିଡ଼ା, ବାବାଜୀ ଚରଣ ପ୍ରଧାନ, ଇଏ ଚାରିଜଣ CCB ଷ୍ଟାଫ୍, ଦୁଇ ଜଣ ସୋସାଇଟି କୋପରେଟିଭ୍ ସୋସାଇଟି ଷ୍ଟାଫ୍, ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଳନ କରାଯିବ। ଦୀର୍ଘ ଦିନ ଧରି ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀମାନେ ଆଠଗଡ଼ରେ ବିଭିନ୍ନ ଆନ୍ଦୋଳନଠାରୁ ଆରମ୍ଭ କରି ଭୁବନେଶ୍ୱର ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରି ହଡ଼ପ କରିନେଇଥିବା ନେଇ ଗୁରୁଡ଼ିଝାଟିଆ ଥାନାରେ ହୋଇଥିଲା ଏତଲା। ଏମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ସହ ଠକେଇ ଓ ସରକାରୀ କାଗଜପତ୍ର ଜାଲିଆତି କରିବା ଭଳି ଦଫା 409, 419, 420, 467, 468, 470, 471, 34 IPC ଲାଗିଥିବା ଜଣାପଡ଼ିଛି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।